ବିଶ୍ୱ ମହିଳା ଦିବସରେ ଏଠାରେ ଉପସ୍ଥିତ ସମସ୍ତ ସୁଧୀଜନଙ୍କୁ ଅନେକ ଅନେକ ଅଭିନନ୍ଦନ। ସମ୍ମାନନୀୟ ଅଧ୍ୟକ୍ଷ ମହାଶୟ, ବିଦ୍ୱାନ ସହକର୍ମୀ ବୃନ୍ଦ, ବିଶେଷ କରି ମୋର ପ୍ରିୟ ମହିଳା ସହକର୍ମୀ ଝିଅମାନେ, ଯାହା ଭିତରେ ଅନେକ ଭବିଷ୍ୟ ଲୁଚି ରହିଛି। ମହିଳା ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତାକୁ ଛାଡ଼ି ସମାଜ ଅସମ୍ଭବ। ସେ ସୃଷ୍ଟିର ଆଦ୍ୟ ଓଙ୍କାର। ଆଜି ଆପଣମାନେ ସମସ୍ତେ ହୋଲି ପାଳନ କରିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଏ ନାତି ଦୀର୍ଘ ଭାଷଣ ସହିତ ମୁଁ କେବଳ କବିତା ମାଧ୍ୟମରେ ବିଶ୍ୱର ସମସ୍ତ ନମସ୍ୟ ମହିଳାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ନାରୀ ନାରୀ ନୁହେଁ, ସିଏ ନାରାୟଣୀ। ସୃଷ୍ଟିର ଆଦ୍ୟ ଅକ୍ଷର ସିଏ ଦୁର୍ଗା, ସେ କାତ୍ୟାୟନୀ। ସହିଷ୍ଣୁତାର ହିମାଳୟ ସିଏ, ପ୍ରେମର ମନ୍ଦାକିନୀ। ଫଗୁଣର ଫଲ୍ଗୁ ସିଏ, ଚିର ବସନ୍ତର ରାଗିଣୀ। ସିଏ ଅବଳା ନୁହେଁ, ଦୁର୍ବଳା ବି ନୁହେଁ, ସେ ତ ସର୍ବଦା ପ୍ରେରଣାଦାୟିନୀ। ରୂପ ତାର ଅନେକ ପ୍ରକାର, ଜାୟା, ଜନନୀ, ଭଗିନୀ। ସିଏ କନ୍ୟାରତ୍ନ, ଦୁଇ କୂଳ ଉଦ୍ଧାରିଣୀ। ଶତଦଳ ପଦ୍ମର ମହକ, ସୀତା, ଗୌରୀ, ଯାଜ୍ଞସେନୀ। ସବୁର ଅସ୍ତିତ୍ୱ ସିଏ, ଦୟା ତ୍ୟାଗର ନିର୍ଝରିଣୀ। ସିଏ ଖାଲି ନାରୀ ନୁହେଁ, ସେ ମଧ୍ୟ ଦୁଷ୍ଟ ସଂହାରିଣୀ। ଏ ସମାଜ, ଚକ୍ଷୁ ମେଲି ଦେଖ, କାନ୍ଦୁଅଛି ଏ ବିଶ୍ୱ ଜନନୀ। ନାରୀର ଏ ମର୍ଯ୍ୟାଦା ତାକୁ ପ୍ରାପ୍ୟ ହେଉ, ହସି ଉଠୁ ସୁନ୍ଦର ଧରଣୀ, ହସି ଉଠୁ ସୁନ୍ଦର ଧରଣୀ।